ବାତ୍ୟା ଫନିକୁ ଏକ ମାସ ପୁରିଲା, କିନ୍ତୁ ଏପର୍ଯ୍ୟନ୍ତ ସ୍ୱାଭାବିକ ପରିସ୍ଥିତି ଫେରିଲା ନାହିଁ। ଫନି ପୁରୀ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି କରିଥିବା ବେଳେ ପିପିଲି ବ୍ଲକରେ ନାହିଁ ନଥିବା କ୍ଷୟକ୍ଷତି କରିଥିଲା। ଫନିର ମାସକ ପରେ ମଧ୍ୟ ଘର ଭଙ୍ଗାର ଆକଳନ ସମ୍ପୂର୍ଣ୍ଣ ହୋଇନଥିବା ବେଳେ ବିଦ୍ୟୁତ ସମସ୍ୟା ସମାଧାନ ହୋଇପାରିନାହିଁ। ଅସଜଡ଼ା ଘର ଓ ପଲିଥିନ ଭରସାରେ ବାତ୍ୟା ବିପନ୍ନ ଦିନ କାଟୁଥିବା ବେଳେ ଖୁବ୍ ଶୀଘ୍ର ବାତ୍ୟା ବିପନ୍ନକୁ ରିଲିଫ କାର୍ଡ ଅନୁସାରେ କ୍ଷତିପୂରଣ ଯୋଗାଇ ଦିଆଯିବ ବୋଲି କହିଛନ୍ତି ସ୍ଥାନୀୟ ତହସିଲଦାର। ପିପିଲିର ଦିବାକର ପ୍ରଧାନଙ୍କ ରିପୋର୍ଟ, ଆମ୍ ଟିଭି। ଆପଣ ଦେଖୁଛନ୍ତି ଆମ୍ ଟିଭି।